ବନ୍ଧୁଗଣ, ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ନିଜ ନିଜ କାମ କରିଥାନ୍ତି। ନିଜର ସମୟ ଅନୁସାରେ କିଏ ବାଧ୍ୟ ହୋଇ ସକାଳ କାମ ସନ୍ଧ୍ୟାରେ କରନ୍ତି, ତ ଆଉ କେହି ଅଳସ କରି ଜାଣି ଜାଣି ମଧ୍ୟ ବିଳମ୍ବ କରିଥାନ୍ତି। କିନ୍ତୁ କିଛି କାମ ଏପରି ରହିଥାଏ ଯାହାକୁ ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ, କିମ୍ବା କେହି କିଛି ମାଗିଲେ ସେହି ଜିନିଷ କାହାକୁ ଦେବା ଉଚିତ ନୁହେଁ। ତେଣୁ କ'ଣ ସବୁ ସେହି କାମ ବା ଜିନିଷଗୁଡ଼ିକ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏପରି ତ କେହି କିଛି ମାଗିଲେ ତାଙ୍କୁ ସାହାଯ୍ୟ କରିବା ବହୁତ ପୁଣ୍ୟର କାମ ହୋଇଥାଏ, କିନ୍ତୁ ଭୁଲ ସମୟରେ କିଛି ଜିନିଷ ଦେବା ଦ୍ୱାରା ଦରିଦ୍ରତା ଆସିବା ସହ ଅନେକ ଅସୁବିଧା ହୋଇଥାଏ ଏବଂ ମାତା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି। ତେଣୁ ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ସେହି କାମଗୁଡ଼ିକ କରିବା ଉଚିତ ନୁହେଁ, କିମ୍ବା ସେହି ଜିନିଷଗୁଡ଼ିକ ଦେବା ଉଚିତ ନୁହେଁ। କ'ଣ ସବୁ ସେହି କାମ ଚାଲନ୍ତୁ ଗୋଟି ଗୋଟି କରି ଜାଣିବା। ପ୍ରଥମେ ହେଉଛି, ସନ୍ଧ୍ୟା ସମୟରେ ଯଦି କେହି କ୍ଷୀର ଜାତୀୟ ଜିନିଷ କିଛି ମାଗେ, ଯେପରିକି କ୍ଷୀର, ଦହି, ଛେନା ଆଦି ମାଗନ୍ତି, ତେବେ ତାହାକୁ କେବେ ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଦେବେ ନାହିଁ। ଯଦି ବା ଦେଉଛନ୍ତି, ତେବେ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଦେବେ। ଯଦି ସୂର୍ଯ୍ୟ ଥରେ ବୁଡ଼ିଯାଏ, କ୍ଷୀର ଜାତୀୟ ଜିନିଷ କିଛି ହେଲେ ଦେବେ ନାହିଁ। ଏପରି ଜିନିଷ ଦେବା ଦ୍ୱାରା ମାତା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି ଏବଂ ସେ ଘରେ ଟଙ୍କା ପଇସା ରହେ ନାହିଁ, ସର୍ବଦା ଦୁଃଖ ଲାଗି ରହେ। ଦ୍ୱିତୀୟ ହେଉଛି, ପ୍ରାୟ ଏହା ବହୁତ ଜଣଙ୍କ ସହ ହୁଏ କି ସନ୍ଧ୍ୟା ସମୟରେ ସମସ୍ତ କାମ ସାରି ବହୁମାନେ ଯେବେ ଘରେ ବସିଥାନ୍ତି, ଭାବନ୍ତି କି ଏବେ ଘରେ ବସି ବୋର୍ ହେବା ଅପେକ୍ଷା କୌଣସି ବାହାରୁ ଯାଇ ବୁଲି ଆସେ, କିନ୍ତୁ ଏହା ତାଙ୍କ ଦ୍ୱାରା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଘରର ବୋହୁ, ଯାହାକୁ ଲକ୍ଷ୍ମୀଙ୍କ ପ୍ରତୀକ କୁହାଯାଏ, ଯଦି ସେ ସନ୍ଧ୍ୟା ସମୟରେ ଅନ୍ୟ ଘରକୁ ଯାଇଥାଏ, ତ ମାତା ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ସେପରି ଘରେ ସେ ରୁହନ୍ତି ନାହିଁ। ତେଣୁ ଆଜି ଆପଣଙ୍କ ଘରେ ଯିଏ ମଧ୍ୟ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଏହି ବିଷୟ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭୁଲ ନ କରିବାକୁ କୁହନ୍ତୁ। ତୃତୀୟ ହେଉଛି ଲୁହା। ଯେତେ ମଧ୍ୟ ବଡ଼ ଜରୁରୀ କାମ ହେଉନା କାହିଁକି, ଆପଣ କେବେ କାହାକୁ ସୂର୍ଯ୍ୟ ବୁଡ଼ିବା ପରେ ଲୁହା ଦେବେ ନାହିଁ। ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଏ ଯେ ଯେବେ ସବୁକୁ ନିଆଯାଇଥାଏ, ତେବେ ଯାଇ ସନ୍ଧ୍ୟା ପରେ ଘରୁ ଲୁହାର ଶାବଳ ହେଉ ବା କୋଦାଳ ବାହାର କରାଯାଏ। ତେଣୁ ଆପଣ କେବେ ହେଲେ ସନ୍ଧ୍ୟା ସମୟରେ ଲୁହାର କିଛି ହେଲେ ବି ଜିନିଷ ଦେବେ ନାହିଁ, ଏପରି ବ୍ଲେଡ଼ ମଧ୍ୟ ନୁହେଁ। ସେଥିପାଇଁ ଏହି ବିଷୟକୁ ନିଶ୍ଚୟ ଧ୍ୟାନ ଦେବେ। ଚତୁର୍ଥ ହେଉଛି, ସୂର୍ଯ୍ୟ ବୁଡ଼ିବା ପରେ ସାବୁନ ବା ସର୍ଫରେ ଡ୍ରେସ୍ ଧୋଇବା ଉଚିତ ନୁହେଁ। ଏହା ମଧ୍ୟ ଧ୍ୟାନ ଦେବାର ବିଷୟ ଯେ ଆପଣ ସନ୍ଧ୍ୟା ପରେ ଅର୍ଥାତ୍ ସୂର୍ଯ୍ୟ ବୁଡ଼ିବା ପରେ କେବେ ହେଲେ ଡ୍ରେସ୍କୁ ଧୋଇବା ଉଚିତ ନୁହେଁ, ଖାସ୍ କରି ସାବୁନ କିମ୍ବା ସର୍ଫକୁ ଛୁଇଁବା ଉଚିତ ନୁହେଁ। ବେଳେବେଳେ ଏମିତି ହୋଇଥାଏ କି ଦିନସାରା ବହୁତ କାମ ପଡ଼ିଥାଏ, ତ ବାଧ୍ୟ ହୋଇ ଆମେ ରାତିରେ ସଫା କରିଥାନ୍ତି, କିନ୍ତୁ ଏପରି କରିବା ଉଚିତ ନୁହେଁ। ଯଦି ଜରୁରୀ ଅଟେ ତେବେ କରନ୍ତୁ, ନହେଲେ ଏପରି କରିବେ ନାହିଁ, କିନ୍ତୁ ଚେଷ୍ଟା କରିବେ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ କରିବା ପାଇଁ। ଆଉ ଶେଷ କଥାଟି ହେଉଛି, ସନ୍ଧ୍ୟା ପରେ କେବେ ହେଲେ ଘର ଝାଡ଼ୁ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଘର ଛାଡ଼ି ଚାଲିଯାଆନ୍ତି। ଅଳିଆ କିମ୍ବା ଯାହା ବି ଅଛି ତାକୁ ରଖିଦିଅନ୍ତୁ ଏବଂ ତାକୁ ତା ପରଦିନ ସକାଳେ ଫିଙ୍ଗିଦେବେ, କିନ୍ତୁ ସୂର୍ଯ୍ୟ ବୁଡ଼ିବା ପରେ ଏସବୁ କେବେ ହେଲେ କରିବେ ନାହିଁ। ତ ବନ୍ଧୁଗଣ, ଏହା ଥିଲା କିଛି ଟିପ୍ସ ଯାହାକୁ ଆପଣ ସନ୍ଧ୍ୟା ସମୟରେ କରିବା ଅନୁଚିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।